ଆଉ ତ ସେଥିପାଇଁ ମୁଁ ସେଇଟା ଭୁଲଟା ବେଳ ଥାଉ ଥାଉ ସୁଧାରି ନେଲି। ଆଉ ଯଦି ବି ଆପଣମାନେ ସେଇ ଭୁଲ କରୁଛନ୍ତି ତାହେଲେ ଟାଇମ୍ ଥାଉ ଥାଉ ନିହାତି ସୁଧାରି ନିଅନ୍ତୁ। ହାଏ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ମାନେ ଏଇ ଗରମ ଦିନ ଆସିଲାନି ଯେ, ମାନେ ପୂଜା କରୁ କରୁ ଝାଳରେ ମଣିଷ ଗାଧେଇ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ସବୁ ଏମିତି ପୂଜା କରିଦେଇଛି ଠାକୁରଙ୍କୁ। ମାନେ ଆକ୍ଚୁଆଲି ଖରାଦିନ ହେଲାଣି, ବହୁତ ସାରା ଫୁଲ ଫୁଟୁଛି ଆମ ବାଇରେ, ଟଗର ମନ୍ଦାର ସବୁ ବହୁତ ଫୁଲ ଫୁଟୁଛି, ବହୁତ ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। ଆଉ ମୋତେ ଗଛରେ ରଖିକି ମଉଳେଇବା ଅପେକ୍ଷା ମୁଁ ଠାକୁରଙ୍କୁ ଦେବାକୁ, ମାନେ ଠାକୁରଙ୍କ ଦେହରେ ଦେବାକୁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସବୁ ସାରା ଫୁଲ ଖଞ୍ଜିକି ଦେଇଦେଇଛି, ପୂଜା ସରିଯାଇଛି। ଏବେ ଯାଉଛି କ'ଣ ଟିକେ କେମିତି କ'ଣ ଖାଇବା, ଭୋକ ଲାଗିଲାଣି, ଖାଇ ପିଇକିନା ଚାଲନ୍ତୁ ଦେଖିବା ବାବା ଖାଉଛନ୍ତି। ଉପମା ଟିକେ ସୀମା କରିଛି, ଆଉ ଭାବୁଛି ସେଇ ଉପମା ଟିକେ ସୀମା କରିଛି କ'ଣ, ମୁଁ କହିଲି ସବୁ ଏମିତି ଏମିତି କର, ସେ ଟିକେ କାଦୁଆ କାଦୁଆ କରିଦେବୁ ତ, ମୁଁ ତାକୁ କହିଲି ଏତିକି ପାଣି ଦେଇ ଇଏ କର, ଏମିତି କରିଛି ସେଠି ସବୁ ପକେଇ ପକେଇ ସାଧା, ଯେହେତୁ ଆଜି ଗୁରୁବାର ପୁରା ବିନା ପିଆଜ ରସୁଣ, ଆଉ ଟିକେ ଖାଇଦେବା, ଖାଇକି ଆପଣଙ୍କ ସହିତ କଥା କି ଗରମ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯାଇଥିଲି ଏବେ, ସୀମା କହି କହି ଶୁଣିଲାନି, ଆଉ ମୁଁ ଯାଇଥିଲି ସାଇକି ନେଇକି ଆସିଲି ସ୍କୁଲରୁ, ଆଇ ନାହିଁ ଦେଖନ୍ତୁ ଏବେ ଆସିଲା, ପାଣି ପିଇବି, ତାକୁ ତା ମୁହଁ ହାତ ଧୋଇଦେବି, ଆଉ ତାକୁ ଟିକେ କ'ଣ ଖୁଆଇଦେବି, ଆଉ ଏତେ ଗରମ ହଉ। ତାଙ୍କ ଦିଦି କହିଲେ, କହିଲେ ସାଇ ହେଉଛି ବହୁତ ଚାଲାକ, ଆଉ କୌଣସି ଜିନିଷରେ ସେ କାହାକୁ ହାତ ମରେଇ ଦେଉନି, ମାନେ କହୁଛି ମୁଁ ନିଜ ଜିନିଷ ମୁଁ ନିଜେ ନେବି, ମୁଁ ନିଜ ବ୍ୟାଗ୍ରେ ଆଣିଥିବି, ସେ କାହାକୁ ହାତ ମରେଇ ଦେଉନି। ଆଉ ତା ଝିଅ ଦେହରେ ଯେ ଟିକେ ଟିପକି ମାରୁଛି, ସାଙ୍ଗେ ସାଙ୍ଗେ ବଜେଇ ଦେଉଛି, ଆଉ ତା ତା ଜାଗା ସେ ଛାଡ଼ୁନି, ତା ଜାଗାରେ ହିଁ ସେ ବସିବ, ମାନେ ଏତେ ଚାଲା କହୁଛନ୍ତି, ସେ ସୀମାଠୁ ଏତେ ଚାଲା, ତା ବ୍ରେନ୍ ପୁରା ମାନେ ପୁରା ତେଜ, ଆଉ ଆକ୍ଚୁଆଲି ସେ ବହୁତ ମାନେ ପୁରା ସ୍ମାର୍ଟ, ଖାଲି ଭଗବାନ ଯେତେ ପାଟିଟା ଖୋଲିଦିଅନ୍ତେ। ମୁଁ କହିଲି ହଁ ସେଇଟା ତ ନା, ସେ ସତରେ ପୁରା ସ୍ମାର୍ଟ, ଆମେ ସିନା ତାକୁ ଏମିତି ଦେଖୁଛୁ କିନ୍ତୁ ବହୁତ ସ୍ମାର୍ଟ ସେ, ହଁ ଓଲେଗା ଆସିଲା ମାନେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଓହ୍ଲା ହଉ ମୋର, ଓଲେଗା ହଁ ଆପଣ ଚଢ଼ଯା, ଆପଣ ଚଢ଼ଯା, ହାଇ କହିଦେଲୁ, ନମସ୍କାର, ହାଇ ରେ କୁହ ତମେ, ନାଇଁ କହୁନ ହାଏ କହୁନ, ତମେ ବା ତମେ ହାଏ କହୁନ, ହାତ ହଲଉନ, ଆମର ଖୁଡ଼ି ହେବେ ସିଏ ଜଣେ, ନା ନା ମା ଖୁଡ଼ିରେ ମନ ସହ ନାହିଁ, ସକାଳୁ କାନ୍ଦିବ ବୋଲି ତମେ କାହିଁ କାନ୍ଦୁଛ, ଜୀବନଟା ସେମିତି ବିତେଇ ଦିଅ, ସମସ୍ତଙ୍କ ମନରେ ଦୁଃଖ ଅଛି ହେଲା, କାନ୍ଦ ନା କାନ୍ଦ ନା, ମନ ଦୁଃଖ କର ନା, ଖାଇ ପିଇକି ନା। ଦେଖନ୍ତୁ, ଖରାଦିନ ଆଇଲା ମାନେ ଏଇ ଜିନିଷର ବହୁଳ ମାତ୍ରାରେ ମାନେ ଆମ ଘରେ ମାନେ ଚାଲିବ ବ୍ୟବହାର, ଇଏ ଇଏ ଥଣ୍ଡା, ଆଉ ରେଜା ଆସିବେ ପିଇବ, ତାକୁ ଗୋଟେ ପେଇଦେ, ମୁଁ ସାଇ ଥଣ୍ଡା ପିଇବୁ ନା, ହଁ ଦେ, ଆଉ ଦେଖନ୍ତୁ ରେଜାକୁ ଟିଫିନ୍ ଦିଆହେଇଥିଲା, ଆଉ ମ୍ୟାଗି ଦିଆହେଇଥିଲା, ସେ ଖାଇଦେଇଛି ରେଜା, ଡାକୁଛି ଆସେ, ସେ ଏଠି ପାଣିରେ ମସ୍ତି ହେଉଛି, ମୋତେ ଡାକିକିନା ଟିକେ ପେଇଦେବି, ତାକୁ ଥଣ୍ଡା ପେଇଦେବି, ତା'ପରେ ଯିବା। ଆଉ ଭାତ ବସିଛି ଆମର ଚୁଲିରେ, ପୁଅ ଆସୁନ, ଭାତ ବସି ଚୁଲିରେ, ଏ ଦେଖନ୍ତୁ ଭଜା ଟିକେ ହେଇଯାଇଛି, ଛୁଇଁ ଭଜା ଟିକେ ହେଇଯାଇଛି, ଆଉ ଏଠି ଡାଲମା ସିଝିକି ଥୁଆ ହେଇଛି, ଆଉ ଟିକେ ଏଠି କଦଳୀ ଆଉ ଆଳୁ କାଟିକି ଥୋଇଛି, ଭାଜିବି ମାନେ ଟିକେ ପ୍ରେସର ଦେଇକି ଭାଜିଦେବି କଦଳୀ ଆଳୁ, ସେ ଖାଇବେ, ଆଉ ମୁଁ ଭାଜିଲାଟା ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ କଦଳୀ ଭଜା କରିବା, ମୁଁ ତ ଏଠିକି ଟିକେ ମୁଁ କଢ଼େଇ ନେଇ ତତେଇ ଦେଇଛି, ଚାଲନ୍ତୁ କରିବା ଭଜା। ଦେଖନ୍ତୁ ଯେହେତୁ ମୁଁ ଭଜା କରିବି ତ କଞ୍ଚା ମସଲା ହିଁ ପକେଇଦେବି, କାରଣ ତରକାରୀ ପକାଇଦେଲେ ମସଲା ଟିକେ କଷିବାକୁ ପଡ଼ିବ, କାଟିଗଲାଣି। ଦେଖନ୍ତୁ କଦଳୀ, ଆପଣ ଭାବୁଥିବେ କୋବି, କୋବି ହେଉଛି ସେଠି ଉପମା ପାଇଁ କାଟୁଥିଲି ତ, ଏଠିକି ପାଖୁଡ଼ା ଦୁଇ ଖଣ୍ଡ ପଡ଼ିଥିଲା, ଏଇ ଦୁଇ ଖଣ୍ଡ ପଡ଼ିଥିଲା, ତାକୁ ଟିଟି କରି କାଟି ନେଇଯାଇଛି,
ଦେଖନ୍ତୁ, ଚାଲନ୍ତୁ ତାଙ୍କୁ ଫୋନ୍ କରିବା ଦହିବରା ପାଇଁ, ସେ କ'ଣ କହୁଛନ୍ତି ଦେଖିବା। ଆମର ଏଠି ଜଣେ କରୁଛନ୍ତି ସାଧା, ସବୁ ମାନେ ସବୁବେଳେ ସାଧା କରନ୍ତି, ଆପଣମାନେ ଜାଣିଥିବେ ମୁଁ କେତେଥର କହିଛି ଭିଡ଼ିଓରେ। ଆଉ ସେ ସବୁବେଳେ ସାଧା କରନ୍ତି, ଦହିବରା ଏଠି ତରକାରୀ ସବୁ ଯାହା ବି କରନ୍ତି ସବୁ ସାଧା, ବିନା ପିଆଜ ରସୁଣ ତାଙ୍କ ଇଏଟା ତ ଦୋକାନଟା। ତ ତାଙ୍କ ଦହିବରାଟା ମୋତେ ବହୁତ ଭଲ ଲାଗେ, ଗୋଟାକୁ 5 ଟଙ୍କା ତ ମୋତେ ଭଲ ଲାଗେ। ଦେଖିବା ତାଙ୍କୁ କହିବା କ'ଣ କହୁଛନ୍ତି ଦହିବରା କଥା, ମୁଁ କହିବି ଆଣ ମୁଁ ଖାଇବି, ସେ କ'ଣ କହୁଛନ୍ତି ଦେଖି। ସୀମା ନେଖିଛି ଡାଡି, ମୁଁ ଡାକୁଛି ବାପା, ନେଖିଛି ଡାଡି। ହ୍ୟାଲୋ, ଯେଉଁ ତାଠୁ ଦହିବରା ଆଣିବ 4-5 ଖଣ୍ଡେ ଖାଇବା ଭାତରେ, ହଁ ଥିବ ନଥିବ ମନା କରିଥିବ, ସିଏ ଯେଉଁ 12 ବେଳେ ତିଆରି କରିଥିବ, 2 ବାଛି ନଥିବ, ତମେ ଦେଖୁନ। ହଉ, କେମିତି କିଛି କହିଲେନି, ନାଇଁ ସିଏ ବି କିଛି କୁହନ୍ତିନି। ମୋ ହଜବେଣ୍ଡଙ୍କର ଏତିକି ଗୁଣ ଭଲ, ତାଙ୍କୁ ଯଦି ଖାଇବା ପିଇବା କଥା କହିବ ସେ କେବେ ବି ମନା କରିବେନି, ଯାହାଟା କହିବ ସିଏ ଆଣିଦିଅନ୍ତି, ଆଉ ଯାହାଟା ଯେତେବେଳେ କହିବ ସିଏ ଆଣିଦେବେ, କିଛି ମନା କରିବେନି। ଆଉ କିନ୍ତୁ ଯଦି କହିବି ମୋତେ ଗୋଟା 3,000 ଟଙ୍କା ଦିଅ, ମୁଁ ଗୋଟେ ଶାଢ଼ୀ ଆଣିବି, ଜମା ଶୁଣିବେନି, ମାନେ ଅତି ଦରକାର ଥିବ ଆଣିକି ଦେବେ, ନହେଲେ ସେ ଜମା ଶୁଣିବେନି, କହିବେ ହଁ। ଆଉ ସେଗୁଡ଼ା ଆଣିକିନା ସେଇ ଗଡ଼୍ରେଜ୍ରେ ରହିବ, କେତେବେଳେ ଗୋଟେ ପିନ୍ଧୁଛ କି କୁଆଡ଼େ ଯାଉଛ, ସେ ବିଗିଡ଼ିବେ, କହିବେ ମୋ ପଇସାଟା ବେକାର ପଳେଇବ। କିନ୍ତୁ ଯେତେବେଳେ ଯାହା ଖାଇବା ପାଇଁ କୁହ ସେ ଆଣିଦେବେ, କିନ୍ତୁ ଶାଢ଼ୀ ଫାଢ଼ି କିଣା କିଣା ସିଏ ଭଲ ପାଆନ୍ତିନି, ଏଗୁଡ଼ା ସବୁ ବିଲୁଗୁଲୁ ସେ ଭଲ ପାଆନ୍ତିନି। ଆପଣମାନେ ଦେଖୁଥିବେ ମୋର କିଛି ବି ସେମିତି ମାନେ କିଣା ଜୁଏଲେରୀ ଯେଉଁ ସବୁ କିଛି ଇମିଟେସନ୍, ମୋର ସେମିତି କିଛି ଘରେ କିଛି ବି ମୋ ପାଖରେ ବେଶୀ ନାହିଁ ଆଭେଲେବୁଲ, ବେଶୀ କ'ଣ ବିଲକୁଲ ନ ମାନେ ନହିଁ କହିଲେ ଚଳେ, କାରଣ ମୋତେ ସେ ବିଲକୁଲ ବି ଆଣିଦିଅନ୍ତିନି, ଆଉ ମୁଁ ବି ପସନ୍ଦ କରେନି ଏସବୁ ଜିନିଷ ଆଣିକିନା ଅଯଥା ପଇସା ବର୍ବାଦ କରିବାକୁ। ଆଉ କିନ୍ତୁ ଖାଇବା ପିଇବା ଜିନିଷରେ ଯାହା କହିବ ଆଣିଦେବେ, ମନା କରିବେନି, ଯେତେବେଳେ ଯାହାଟା କହିଲ ଯେଉଁଟା ଆଭେଲେବୁଲ ତାଙ୍କ ପାଖରେ ଥିବ ସେ ନିହାତି ଆଣିଦେବେ, ମନା କରିବେନି କେବେ ବି। ଆଉ ମୁଁ ଭାବିଲି ବୋଧେ ମାନେ ଏବେ ଏଇ ଟାଇମ୍ରେ ମୁଁ ଭାବିଲି ବୋଧେ କ'ଣ କହିବେ, ନାଇଁ ଏତେ ରହୁ ନାହିଁ ଦୈବ୍ରାମ ଖାଇବ ନାହିଁ, ସେ କିନ୍ତୁ କହିଲେ କହିଲେ ନାହିଁ ସେ ନଥିବ ତା ଦୋକାନରେ ବୋଧେ, ମୁଁ ଦେଖ ଥିବ ବୋଲି ଆଣିଲ। ଓ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇକି ଜୋର ଭୋକ ଲାଗୁଥିଲା, ସାଇ କ'ଣ ଟିକେ ଚୁଡ଼ା ମୁଣ୍ଡ ଖାଇଯାଇଥିଲା, ଆସିକି ଥଣ୍ଡା ଫଣ୍ଡା ପିଇଦେଲା, ଆଉ କିଛି ଖାଇଲାନି, ତାକୁ ଜୋର ଭୋକ ମ୍ୟାଗି ଟିକେ ହେଇଦେଇଥିଲି ଖାଇଦେଲା, ମୁଁ ପୁରା ତାକୁ ଏତେ ଜୋର ଭୋଗ ଖାଇଦେଲା, ଖାଇକି ଆଉ କୁଆଡ଼େ ବାଟ ପାଇଲାନି ଶୋଇଗଲେ, ପେଟ କହିଗଲା ବାଟ ପାଇଲାନି ଶୋଇଗଲେ, ସେଇଠି ଖାଇ କହିଲି ପେଟ କହିଗଲା, ପେଟ ଭଲ ହେଲା, ଭଲ ହେଲା, ଭଲ ଲାଗିଲା, ପେଟ ଭଲ ଲାଗିଲା, ଏଇଟା କାଇଁ ଜାଣିଛୁ ମ ଖାଇକି ନିଦ ମାଇଲାଣି, ସେ କେମିତି ବାଇଆଙ୍କ ଭଳିଆ ହେଉଛି ଦେଖନ୍ତୁ, କ'ଣ କରିବୁ ଦେଖନ୍ତୁ, ଲାଇଟ୍ ନିଭଉଛି ଦେଖାଯାଉନି ପୁଅ ଭିଡ଼ିଓ, ହଁ ଆଉ ସାଇକି ନିଦ ମାଇଲାଣି ଜୋସିରେ, ତା କୁରକୁରି ହେଇଛି, ସୀମା ଖାଇଦେଇଛି, ସେ ଖାଲି ମୁଣ୍ଡକୁ ପିଟି ପକେଇଛି ମୁଣ୍ଡକୁ ତଳେ, ଆଉ ହଉ ହଉ ତାହେଲେ ଶୋଉଛ, ଯେଉଁ ଦିଦି ଧରୁଛି ସେଇ ଦିଦିରେ ଯା। ତମେ ଏମିତି କାଇଁ କରୁଛୁ, ଦେଖନ୍ତୁ ମୋତେ ଏତେ ଜୋର ନିଦ, ଆଉ ମୋ ପୁଅକୁ ଯେମିତି ଖୁଆଇ ଦେଇଛି ସେ ଟୋକା ମୋତେ, ସେ ତ ମୋ ପାଖରେ ନଥିଲେ ଶୋଇବନି, ତା ପାଖରେ ମୁଁ ଶୋଇଛି, ମୋତେ ଏତେ ଜୋର ନିଦ ଆସିକି ଦେଖନ୍ତୁ 11 ବାଜିଲାଣି, ଆସିକି 11 ବାଜିଲେ ମୁଁ ଏବେ ରୁଟି କଲି, ଆଉ ସେ ଖାଇବେ ମୁଁ ବି ଖାଇନି ଖାଇବି, ଏଇଟା ଚୁଡ଼ା ମୁଣ୍ଡ ଡବାରେ ପିମ୍ପୁଡ଼ି କେମିତି ହେଲା, ମୁଁ ଅଜ୍ଞା ଏବେ ନେଲାବେଳକୁ ସନ୍ଧ୍ୟାବେଳେ ପୁଅ ଖୋଇବାକୁ ପିମ୍ପୁଡ଼ି ଚୁଡ଼ା ମୁଣ୍ଡ, ଚୁଡ଼ା ମୁଣ୍ଡ ହଁ ବା, ମୁଁ ତାକୁ ଦେଖିଛି, ମୁଁ ଏତେ ଦେଖିବା ମୁଁ ବାଛି ତାକୁ ଖୁଆଇଲି,
ଉଠେଇବା କାଇଟ୍ ବା ହେଇଗଲା କେଉଁଠି ପଶିଛନ୍ତି ନାଇଁ ନାଇଁ ସେବେ ମୁଁ ଏତେ ବା ଭଲରେ ଠିକ୍ରେ ମୁଁ ଖୋଲିଥିଲି ଠିକ୍ରେ ପଡ଼ିଥିଲା ସେ ପୁଡ଼ି ପବଳ ପଡ଼ୁଛନ୍ତି ଆଉ ଯାଉଛି ମୁଁ ଖାଇବି ସେ ସାଇ ବି ଶୋଇଛି ସେ ଉଠିଲେ ଖାଇବ ଆଉ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଆପଣମାନେ ସହିତ ମୁଁ ସେୟାର କରିବାକୁ ମାନେ ସେୟାର କରିବାକୁ ଚାହୁଁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇ କଥାଟା ଆଉ ୟୁଟ୍ୟୁବରେ ମାନେ ମୋର ଆକ୍ଚୁଆଲି ଏସବୁ ମାନେ ନିଜେ ମୋର ନୁହେଁ ଏଗୁଡ଼ା ସବୁ କ୍ୟାଟାଗୋରୀର ଚ୍ୟାନେଲ୍ ମୋର ହେଲା ବ୍ଲଗ୍ କିନ୍ତୁ ଯେହେତୁ ମୋର କେତେ ଗୁଡ଼ିକ ୟୁଟ୍ୟୁବର ସାଙ୍ଗମାନେ ସବୁ ଏଇସବୁ ଭୁଲର ଶିକାର ହେଉଛନ୍ତି ତ ମୁଁ ଭାବିଲି ମୋ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଟିକେ ମାନେ ଜଣେଇ ଦିଏ ସେ ହୁଏତ ସେ ଭୁଲ କରିବେନି ମୁଁ କେତେ ଗୁଡ଼େ ଲାଇଭ କେତେ ଜଣଙ୍କ ଲାଇଭରେ ଯାଇ କହିଛି ଆଉ କେତେ ଜଣଙ୍କ ଭିଡ଼ିଓରେ ବି ଯାଇ କହିଛି ଯେ ଏଇ ଭୁଲଟା କେହି କରନି ହେଲେ କି ମୁଁ ବି ସେଇ ଭୁଲଟା କରିଥିଲି ଫାଷ୍ଟ ସେଥିରେ ଜାଣିନଥିଲି କିଛି କିନ୍ତୁ ମୁଁ ବି ସାଙ୍ଗେ ସାଙ୍ଗେ ମାନେ ଯେଉଁଟାକି ମୋର ପସନ୍ଦ ନଥିଲା କିନ୍ତୁ ମୁଁ ଯେଉଁ ଦେଖିକି ସମସ୍ତେ କରୁଛନ୍ତି ମୁଁ ବି ସେୟା କରିଦିଏ କିନ୍ତୁ ମାନେ ମୁଁ ବି ସାଙ୍ଗେ ସାଙ୍ଗେ ଜାଣିପାରିଲି ନାଇଁ ନାଇଁ ଏଇଟା ଠିକ୍ ନୁହଁ ଆଉ ଏଇଟା ବିଲକୁଲ ବି ଠିକ୍ ନୁହଁ ଆଉ ୟୁଟ୍ୟୁବ୍ ଏଇଟାକୁ କେବେ ବି ପ୍ରଶୟ ଦେବନି ଆଉ ତ ସେଥିପାଇଁ ମୁଁ ସେଇଟା ଭୁଲଟା ବେଳ ଥାଉ ସୁଧାରି ନେଲି ଆଉ ଯଦି ବି ଆପଣମାନେ ସେ ଭୁଲ କରୁଛନ୍ତି ତାହେଲେ ଟାଇମ୍ ଥାଉ ନିହାତି ସୁଧାରି ନିଅନ୍ତୁ କାରଣ ଏମିତି ଭୁଲକୁ ମାନେ ୟୁଟ୍ୟୁବ୍ ମାନେ ବରଦାସ୍ତ କରେନି ଆଉ ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏମିତି ତ କେତେ ଗୁଡ଼ିଏ ମିଷ୍ଟେକ୍ ଅଛି ଯେଉଁଥିପାଇଁ କି ସମସ୍ତଙ୍କର ମାନେ ଚ୍ୟାନେଲ୍ ବୁଷ୍ଟ ନାଇଁ ନାଇଁ ସେଇଟା ତେଲ ହୋଇଯାଇଥିବା ସେଇଟା ସବୁ ଚ୍ୟାନେଲ୍କୁ ବୁଷ୍ଟ ମିଳୁନି ଯେଉଁଟାକି ୟୁଟ୍ୟୁବ୍ ପ୍ରତ୍ୟେକ ଯିଏ ବି ଭିଡ଼ିଓ ବନାଉଛନ୍ତି ସମସ୍ତଙ୍କ ଚ୍ୟାନେଲ୍କୁ ଦିନେ ନା ଦିନେ ବୁଷ୍ଟ ମାନେ କରେ ହଁ ଆଉ ଦେଖିଲା ବସିକି କ'ଣ ହେଉଛି କହିଲେ ମାନେ ସେମିତି କିଛି ମାନେ ନାହିଁ ଯେ ନାଇଁ ୟୁଟ୍ୟୁବ୍ ଆମ ମାନେ ଆମେମାନେ ଭାବୁଛେ ୟୁଟ୍ୟୁବ୍ ଆମ ଚ୍ୟାନେଲ୍କୁ ମାନେ ବୁଷ୍ଟ କରୁନି ବୁଷ୍ଟ ଦେଉନି କେମିତି ସେମିତି ନୁହଁ ସେ ଥରେ ଥରେ ନିଶ୍ଚୟ ବୁଷ୍ଟ କରେ ଚ୍ୟାନେଲ୍କୁ ସମସ୍ତଙ୍କ ଚ୍ୟାନେଲ୍କୁ ଆଉ ହଁ କେତେ ଗୁଡ଼ିଏ ଭୁଲ ପାଇଁ ସେ ଆମେ ସେମାନେ ମାନେ ସେଇ ମାନେ ସେଇ ସୁଯୋଗରୁ ବଞ୍ଚିତ ହୋଇଯାଉ ତ କେତେ ଗୁଡ଼ିଏ ଭୁଲ ଅଛି ମୁଁ ସବୁ ତ କହିବିନି କାରଣ ମୋତେ କାରଣ ମୋର ଏଇଟା ମୋର ଅଲଗା କ୍ୟାଟାଗୋରୀ ଚ୍ୟାନେଲ୍ ବ୍ଲଗ୍ ଚ୍ୟାନେଲ୍ ମୋତେ ମୁଁ ଟେକ୍ ନୁହଁ ତେଣୁକରି ମୁଁ ଫିର୍ ବି ଗୋଟେ ଚ୍ୟାନେଲ୍ ଯେଉଁଟାକି ସମସ୍ତେ କରୁଛନ୍ତି ମୁଁ ଦେଖୁଛି ସେଇଠୁ ହିଁ ଗୋଟେ ମାନେ ମିଷ୍ଟେକ୍ ଯେଉଁଟାକି ସମସ୍ତେ କରୁଛନ୍ତି ମୁଁ ଦେଖୁଛି ତ ସେଇଠୁ ହିଁ କହିବି ଆଉ ସେଇଟା ହେଲା ଆମର ଯେଉଁ ଆମେ ଯେଉଁମାନେ କରୁଛେ ସବ୍ ଫର୍ ସବ୍ ଯେଉଁଟା କରୁଛେ ମୁଁ ସେଇଟା କେତେ ଜଣଙ୍କୁ ବି କହିଛି ମୋତେ ବି କେତେ ଜଣ କହିଛନ୍ତି ମାନେ ମାନେ ମୁଁ କେତେ ଜଣଙ୍କ ଚ୍ୟାନେଲ୍ ଯାଇ କହିଛି ଏଇଟା ଭୁଲ ଏଇଟା କରନା ଯେଉଁଟା ସଫର ଯେଉଁ ମାନେ ତୁମେ ମୋତେ ସବସ୍କ୍ରାଇବ୍ କରିଦିଅ ମୁଁ ତୁମକୁ 5 ଆଇଡ଼ିରୁ ସବସ୍କ୍ରାଇବ୍ କରିଦେବି କ'ଣ ହେବ 5 ଆଇଡ଼ିରୁ ସବସ୍କ୍ରାଇବ୍ କଲେ କ'ଣ ହେବ ମୁଁ ଗୋଟେ ଲୋକ ଗୋଟେ ଥର ସବସ୍କ୍ରାଇବ୍ କରିବି ବାସ୍ ସେଇ ଗୋଟେ ମାନେ ଯାହାକୁ ସବସ୍କ୍ରାଇବ୍ କରିବି ତାର ଭିଡ଼ିଓଟା ହିଁ ଦେଖିବି ନା କି ମୁଁ ଯଦି 5 ଆଇଡ଼ିରୁ ସବସ୍କ୍ରାଇବ୍ କରିବି ସେ 5 କ'ଣ ଦେଖିବେ କି ସେଇ ଭିଡ଼ିଓକୁ ସେଇଟା ମାନେ ଗୋଟେ ଡେଡ଼୍ ସବସ୍କ୍ରାଇବର୍ରେ ଗଲା ତେଣୁ କରିକି ସେଇଠି ହିଁ ମାନେ ଆମ ମାନେ ଇଏ ଡାଉନ୍ ଆଡ଼କୁ ଗତି କଲା ତ ଏମିତି ହିଁ ଏମିତି ମାନେ ସବ୍ ଫର୍ ସବ୍ କରୁଥିବା ମାନେ ସବୁ ଚ୍ୟାନେଲ୍କୁ ୟୁଟ୍ୟୁବ୍ କେବେ ବି ବୁଷ୍ଟ କରେନି କି କରିବନି ଏ ଗୋଟେ ନୁହଁ ଆହୁରି କେତେ ଗୁଡ଼ା ମିଷ୍ଟେକ୍ ବି ଅଛି ଯେଉଁଥିପାଇଁ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍କୁ ବୁଷ୍ଟ ଦେଉନି ତ ମୋ କହିବା କଥା ଯେଉଁଟା ଜେନୁଇନ୍ ତରିକାରେ ଯେଉଁଟା ଯେତିକି ଆସିବ ସବସ୍କ୍ରାଇବର୍ ସିଏ ହିଁ ଦେଖିବେ ଆମେ କାହାକୁ ଭଲ ପାଇବା ମାଗିକି ଆଣିପାରିବାନି ଆମେ ଭିଡ଼ିଓ ପକାଉଛେ ବାସ୍ ଭିଡ଼ିଓ ଲୋକଙ୍କୁ ଲୋକ ଦେଖିବେ ତ ଲୋକଙ୍କୁ ହୃଦୟରୁ ଗାତ ହେବା ଦରକାର ନାଇଁ ଏଇ ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିବା ଦରକାର ମୁଁ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ମୋତେ ମାନେ କିଛି ଫାଇଦାମନ୍ଦ ଅଛି କି ମୋତେ ମାନେ ଭଲ ଲାଗୁଛି ଭିଡ଼ିଓ କି କିଛି ଶିଖିବାର ଅଛି ତ ସେ ନିହାତି ସବସ୍କ୍ରାଇବ୍ କରିବେ ନୋ ଡାଉଟ୍
କିନ୍ତୁ ଯଦି ଆମେ କାହାକୁ କହି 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 ସବସ୍କ୍ରାଇବ୍ କରିଥିବା, ସେ କେବେ ବି ସବସ୍କ୍ରାଇବ୍ ତ କରିଦେବେ, ସବସ୍କ୍ରାଇବ୍ ତ କରିଦେବେ, କିନ୍ତୁ କେବେ ବି ଟାଇମ୍ ଦେବେନି, କେବେ ବି ଦେଖିବେନି। ଆଉ ସବସ୍କ୍ରାଇବ୍ କରି ନ ଦେଖିବାର ମାନେ କ'ଣ, ସବସ୍କ୍ରାଇବ୍ ନ କରିବା ହିଁ ବେଟର। ତେଣୁ କରିକି ମୋ ମତରେ ଯେତିକି ବି ଜେନୁଇନ୍ରେ ଜେନୁଇନ୍ ତରିକାରେ ଆସୁଛି ସବସ୍କ୍ରାଇବର୍, ସେଇଟା ହିଁ ବେଟର। ଅଯଥା ସବ୍ ଫର୍ ସବ୍ ଚକ୍କରରେ ନ ପଡ଼ିକି ମାନେ ନିଜ ଚ୍ୟାନେଲର ଗ୍ରୋ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ୟୁଟ୍ୟୁବ୍ ନିଶ୍ଚୟ ଦିନେ ନା ଦିନେ ସବୁ ଚ୍ୟାନେଲକୁ ବୁଷ୍ଟ ଦିଏ, ଯାହା ଚ୍ୟାନେଲକୁ ନାହିଁ, ଯେତେ ବି ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ବୁଷ୍ଟ କରେ ଦିନେ ନା ଦିନେ, ଥରେ ନିହାତି କରେ। ତେଣୁକରି ଏ ସଫର ସଫ ଚକ୍କରରୁ ଦୂରରେ ରୁହନ୍ତୁ। ମାନେ ମୁଁ ଯେତିକି ମାନେ ଫିଲ୍ କରିଛି, ଯେତିକି ମୁଁ ଜାଣିଛି, ଏଇଟା ହେଉଛି ବହୁତ ଗୋଟେ ଡେଞ୍ଜରିୟସ୍, ଗୋଟେ ବିଗ୍ ମିଷ୍ଟେକ୍। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର୍ କରିଦେଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲରେ ନଥିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। ଆଉ ହଁ, ମୁଁ ଭାବୁଛି ମୋର ସବୁ ଯେତିକି ବି ବ୍ଲଗ୍ ବନେଇବି, ମୋର ଲାଷ୍ଟରେ କିଛି ଅନୁଚିନ୍ତା ରଖିବି ଆପଣମାନଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଭାବୁଛି ଏଇଟା କରିବି, ଦେଖାଯାଉ ମାନେ କେବେ କରୁଛି ଆଉ କେତେ ଦିନ କଣ୍ଟିନ୍ୟୁ କରିପାରୁଛି। ଆଉ ଆପଣମାନଙ୍କ ଭଲ ପାଇବା କେତେ ରହୁଛି, ଏଇଟା ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ଆଉ ତ ଭାବୁଛି ଏ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଏଣ୍ଡ କରିଦେବି। ଆଉ ସେ ଲାଇକ୍ ସେୟାର୍ କମେଣ୍ଟ ନିହାତି କରିବି। ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଆଇ ଲଭ୍ ୟୁ।